ଗୋଟିଏ ଥର ଗୌତମ ବୁଦ୍ଧ ଧର୍ମ ପ୍ରଚାର ପାଇଁ ବୈଶାଳୀ ନଗରକୁ ଯାଉଥିଲେ। ସେ ଯେତେବେଳେ ନଗରୀ ମଝିକୁ ଯାଉଥିଲେ, ତାଙ୍କୁ ସେଠାରେ କିଛି ସୈନିକ ଏବଂ ଗୋଟିଏ ଝିଅ ଧାଉଁଥିବାର ଦେଖିଲେ। ସେ ଡରିଥିବା ଝିଅ କୂଅ ପାଖରେ ଯାଇ ଠିଆ ହୋଇଗଲେ। ସେ ବହୁତ କ୍ଷୀଣ ଏବଂ ଶୋଷିଲା ମଧ୍ୟ ଥିଲେ। ସେତେବେଳେ ବୁଦ୍ଧ ତାଙ୍କୁ ନିଜ ପାଖକୁ ଡାକି କୂଅରୁ ପାଣି କାଢ଼ିବାକୁ ପିଇବେ କହିଲେ। ସେ ସ୍ୱୟଂ ପିଇବେ ଏବଂ ତାଙ୍କୁ ମଧ୍ୟ ଦେବେ। ଯେତେବେଳେ ସେ ସୈନିକମାନେ ସେଠାକୁ ଆସିଗଲେ, ବୁଦ୍ଧ ତାକୁ ହାତରେ ଇଶାରା କରି ସେମାନଙ୍କୁ ରୋକିବାକୁ କହିଲେ। ବୁଦ୍ଧଙ୍କର କଥା ଶୁଣି ଝିଅ କହିଲେ, ମହାରାଜ, ମୁଁ ଏକ ଅଛୁତ ଝିଅ ଏବଂ ମୋ ଦ୍ୱାରା କୂଅରୁ ପାଣି କାଢ଼ିଲେ ପାଣି ଦୂଷିତ ହେବ। ସେତେବେଳେ ବୁଦ୍ଧ ଆଉଥରେ କହିଲେ, ବାଳିକା, ମୋତେ ବହୁତ ତୀବ୍ର ଶୋଷ ଲାଗୁଛି, ମୋତେ ତୁମେ ପାଣି ଦିଅ। କିଛି ସମୟ ପରେ ବୈଶାଳୀର ରାଜା ମଧ୍ୟ ସେଠାକୁ ଆସିଲେ ଏବଂ ବୁଦ୍ଧଙ୍କୁ ପ୍ରଣାମ ଜଣାଇଲେ ଏବଂ ରାଜା ସୁଗନ୍ଧିତ ପାଣି ଗୋଲାପ ଏବଂ କେଉଡ଼ାରେ ସୁଗନ୍ଧ ସହିତ ସୁନାର ବର୍ତ୍ତନରେ ଦେଲେ। କିନ୍ତୁ ବୁଦ୍ଧ ଏହାକୁ ମନା କରିଦେଲେ। ବୁଦ୍ଧ ଆଉଥରେ ବାଳିକାକୁ କୂଅରୁ ପାଣି କାଢ଼ିବାକୁ ଅନୁରୋଧ କଲେ। ଏଥର ବାଳିକା ସାହସ କରି କୂଅରୁ ପାଣି କାଢ଼ିଲେ ଏବଂ ସିଏ ନିଜେ ପିଇଲେ ଏବଂ ବୁଦ୍ଧକୁ ମଧ୍ୟ ଦେଲେ। ବୁଦ୍ଧ ଝିଅଙ୍କୁ ତାଙ୍କ ଡରର କାରଣ ପଚାରିଲେ। ଝିଅ କହିଲେ, ମୋତେ ରାଜ ଦରବାରରେ ଗାଇବାକୁ ଅବସର ମିଳିଲା ଏବଂ ମୋ ଗୀତ ଶୁଣିବା ପରେ ରାଜା ମୋତେ ତାଙ୍କର ମାଳା ପୁରସ୍କାର ଦେଲେ। କିନ୍ତୁ କିଛି ଲୋକ ରାଜାଙ୍କୁ କହିଲେ ଯେ ମୁଁ ଏକ ଅଛୁତ ଝିଅ ଏବଂ ଏହା ଶୁଣି ରାଜା ମୋତେ ଜେଲ୍ ପଠାଇବାକୁ ସୈନିକକୁ ପଠାଇଥିଲେ। ମୁଁ କୌଣସି ପରିସ୍ଥିତିରେ ସେମାନଙ୍କଠାରୁ ବଞ୍ଚି ଆପଣଙ୍କ ପାଖରେ ପହଞ୍ଚିଗଲି। ବୁଦ୍ଧ ରାଜାଙ୍କୁ କହିଲେ, ରାଜନ, ମୁଁ ଚାହେଁ ଯେ ଆପଣ ମୋର ଏହି ଶବ୍ଦକୁ ସବୁବେଳେ ମନେ ରଖନ୍ତୁ। କୌଣସି ମଣିଷର ପରିଚୟ ତାଙ୍କର ଧର୍ମ କିମ୍ବା ଜାତିରୁ ନୁହେଁ, ତାଙ୍କର ନୀତି ଓ ଶ୍ରେଷ୍ଠ କର୍ମ ଦ୍ୱାରା ହୁଏ। ଯାହାଙ୍କର ମଧୁର ସ୍ୱର ଆପଣ ଆନନ୍ଦ ଉଠାଇଲେ, ତାଙ୍କୁ ପୁରସ୍କାର ଦେଲେ ଏବଂ ତାଙ୍କର କାର୍ଯ୍ୟ ଏତେ ଉତ୍କୃଷ୍ଟ ଯେ ସେ ଅଛୁତ କେବେ ହୋଇପାରିବ ନାହିଁ ଏବଂ ଛୋଟ କାର୍ଯ୍ୟ କରି ଅଛୁତର ପରିଚୟ କେବଳ ତମେ ହିଁ ଦେଇଛ। ମୋ ଦୃଷ୍ଟିରୁ ସେ ଝିଅ ଅଛୁତ ନୁହେଁ, ଆପଣ ହେଉଛନ୍ତି। ଏହା ଶୁଣି ରାଜାଙ୍କୁ ବହୁତ ଖରାପ ଲାଗିଲା। ସେମାନେ କୌଣସି ଉତ୍ତର ଦେଇପାରିଲେ ନାହିଁ, କେବଳ ବୁଦ୍ଧକୁ କ୍ଷମା ମାଗିବାକୁ ବାଧ୍ୟ ହେଲେ ଏବଂ ସେଠାରୁ ଚାଲିଗଲେ। ଏହି କାହାଣୀରୁ ଆମେ ଶିଖିପାରୁ ଯେ କୌଣସି ମଣିଷ ତାଙ୍କର କାମ ଓ କର୍ମରେ ବଡ଼ ହୁଏ, ଧର୍ମ କିମ୍ବା ଜାତି ଦ୍ୱାରା ନୁହେଁ। ତେଣୁ ଏହା ଥିଲା ଛୋଟିଆ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।